ହ୍ୟାଲୋ, ହାଏ, ନମସ୍କାର। Welcome to ସ୍ୱପ୍ନାକି ପାଠଶାଲା। ଆଜି ଆମେ ଗୋଟେ ଏସେ ଲେଖିବା। ତା ନାଁ ହେଉଛି ମୋ ସ୍ୱପ୍ନର ବିଦ୍ୟାଳୟ। Let's get started. ମୋ ସ୍ୱପ୍ନର ବିଦ୍ୟାଳୟ। ପ୍ରଥମେ ଲେଖିବ, ଶିକ୍ଷା ହେଉଛି ମଣିଷ ଜୀବନର ସର୍ବଶ୍ରେଷ୍ଠ ଅଳଙ୍କାର। ଉପକ୍ରମ: ମଣିଷ ଜୀବନରେ ବିଦ୍ୟାଳୟର ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟାଳୟ କେବଳ ପାଠପଢ଼ାର ସ୍ଥାନ ନୁହେଁ, ଏହା ଚରିତ୍ର ଗଠନ, ସଂସ୍କାର, ନୈତିକତା ଓ ମାନବିକ ମୂଲ୍ୟବୋଧର ପବିତ୍ର ପୀଠ। ଏଠାରେ ଜଣେ ଶିଶୁ ଜୀବନର ସଠିକ୍ ପଥ ଚିହ୍ନିବା ଶିଖେ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମନରେ ଏକ ଆଦର୍ଶ ବିଦ୍ୟାଳୟର କଳ୍ପନା ରହିଥାଏ। ସେହିପରି ଏକ ସୁନ୍ଦର, ସବୁଜ, ଜ୍ଞାନମୟ ବିଦ୍ୟାଳୟ ହେଉଛି ମୋ ସ୍ୱପ୍ନର ବିଦ୍ୟାଳୟ। ମୋ ସ୍ୱପ୍ନର ବିଦ୍ୟାଳୟ ବର୍ଣ୍ଣନା: ମୋ ସ୍ୱପ୍ନର ବିଦ୍ୟାଳୟ ପ୍ରକୃତିର କୋଳରେ ଅବସ୍ଥିତ ହେବ। ଚାରିଆଡ଼େ ସବୁଜ ବୃକ୍ଷ, ଫୁଲ ବଗିଚା, ପକ୍ଷୀମାନଙ୍କର କାକଳି ଓ ନିର୍ମଳ ପରିବେଶ ଶିକ୍ଷା ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିବ। ବିଦ୍ୟାଳୟ ପରିସର ସର୍ବଦା ସ୍ୱଚ୍ଛ, ଶାନ୍ତ ଓ ପ୍ରଦୂଷଣ ମୁକ୍ତ ରହିବ। ଶ୍ରେଣୀଗୃହଗୁଡ଼ିକ ପ୍ରଶସ୍ତ, ଆଲୋକ ଓ ପବନରେ ପରିପୂର୍ଣ୍ଣ ରହିବ। ଆଧୁନିକ କମ୍ପ୍ୟୁଟର କକ୍ଷ, ସମୃଦ୍ଧ ପାଠାଗାର, ସୁସଜ୍ଜିତ ବିଜ୍ଞାନ ପରୀକ୍ଷାଗାର ଏବଂ ବିଶାଳ ଖେଳ ପଡ଼ିଆ ବିଦ୍ୟାଳୟର ଗୌରବ ବଢ଼ାଇବ। ଏଠାରେ ଛାତ୍ରଛାତ୍ରୀମାନେ କେବଳ ପୁସ୍ତକରୁ ନୁହେଁ, ପରୀକ୍ଷା, ପର୍ଯ୍ୟବେକ୍ଷଣ ଓ ଅନୁଭୂତି ମାଧ୍ୟମରେ ଶିକ୍ଷା ଲାଭ କରିବେ। ଶିକ୍ଷକ ହେଉଛନ୍ତି ସମାଜର ଦ୍ୱିତୀୟ ସ୍ତମ୍ଭ। ମୋ ସ୍ୱପ୍ନର ବିଦ୍ୟାଳୟର ଶିକ୍ଷକମାନେ ଜ୍ଞାନୀ, ସ୍ନେହଶୀଳ, ଆଦର୍ଶବାଦୀ ଓ କର୍ତ୍ତବ୍ୟନିଷ୍ଠ ହେବେ। ସେମାନେ ଛାତ୍ରଛାତ୍ରୀଙ୍କୁ ଭୟ ନୁହେଁ, ଭଲ ପାଇବା ମାଧ୍ୟମରେ ଶିକ୍ଷା ପ୍ରଦାନ କରିବେ। ସେମାନେ ପ୍ରତ୍ୟେକ ଛାତ୍ରର ପ୍ରତିଭାକୁ ଚିହ୍ନଟ କରି ତା'ର ବିକାଶରେ ସହାୟତା କରିବେ। ଏହି ବିଦ୍ୟାଳୟରେ ପାଠପଢ଼ା ସହିତ ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ଯୋଗ, କ୍ରୀଡ଼ା, ବୃକ୍ଷରୋପଣ, ବକ୍ତୃତା, ବିଜ୍ଞାନ ପ୍ରଦର୍ଶନୀ ଓ ସାମାଜିକ ସେବା ଭଳି କାର୍ଯ୍ୟକ୍ରମକୁ ସମାନ ଗୁରୁତ୍ୱ ଦିଆଯିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ସମ୍ଭବ ହେବ। ବିଦ୍ୟା ଦଦାତି ବିନୟମ୍, ବିନୟାତ୍ ଜାତି ପାତ୍ରତାମ୍। ଅର୍ଥାତ୍ ବିଦ୍ୟା ବିନୟ ଶିଖାଏ, ବିନୟ ମଣିଷକୁ ଯୋଗ୍ୟ କରେ। ମୋ ସ୍ୱପ୍ନର ବିଦ୍ୟାଳୟରେ ଜାତି, ଧର୍ମ, ବର୍ଣ୍ଣ କିମ୍ବା ଧନୀ ଗରିବର କୌଣସି ଭେଦଭାବ ରହିବ ନାହିଁ। ସମସ୍ତଙ୍କୁ ସମାନ ସମ୍ମାନ ଓ ସୁଯୋଗ ମିଳିବ। ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି, ପୁସ୍ତକ ଓ ଅନ୍ୟାନ୍ୟ ସହାୟତା ମିଳିବ। ପରିବେଶ ସୁରକ୍ଷା, ସ୍ୱଚ୍ଛତା, ଶୃଙ୍ଖଳା ଓ ଦେଶପ୍ରେମ ପ୍ରତି ବିଶେଷ ଗୁରୁତ୍ୱ ଦିଆଯିବ। ଉପସଂହାର: ଆଜିର ଛାତ୍ର ହେଉଛି ଆସନ୍ତାକାଲିର ଦାୟିତ୍ୱବାନ ନାଗରିକ। ତେଣୁ ମୋ ସ୍ୱପ୍ନର ବିଦ୍ୟାଳୟ ଏପରି ଏକ ଅନୁଷ୍ଠାନ ହେବ, ଯେଉଁଠାରେ ଶିକ୍ଷା ସହିତ ସଂସ୍କାର, ମାନବିକତା, ନୈତିକତା ଓ ଜୀବନ ମୂଲ୍ୟବୋଧର ବିକାଶ ହେବ। ଏହା କେବଳ ଡିଗ୍ରୀ ପ୍ରଦାନ କରୁଥିବା ବିଦ୍ୟାଳୟ ନୁହେଁ, ବରଂ ଉତ୍ତମ ମଣିଷ ଗଢ଼ିବାର ଏକ ପବିତ୍ର ମନ୍ଦିର ହେବ। ମୋର ବିଶ୍ୱାସ, ଏପରି ଏକ ବିଦ୍ୟାଳୟ ଗଢ଼ି ଉଠିଲେ ଆମ ଦେଶ ଜ୍ଞାନ, ସଂସ୍କୃତି, କଳା ସବୁ କ୍ଷେତ୍ରରେ ବିଶ୍ୱରେ ସବୁଠୁ ଆଗ ସ୍ଥାନରେ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ଆହୁରି ଶିକ୍ଷଣୀୟ ବିଷୟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।